ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ହେଉଛି ସମୟ ସନ୍ଧ୍ୟା 5ଟା, ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ତ ମୁଁ ଭାବିଲି ଆଜି ଗୋଟେ ଛୋଟ ମୋଟ ହଉ କିଛି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏମିତି ବସିଥିଲି ବସିଥିଲି, ଗୋଟେ ରିଲ୍ସ ଦେଖୁଥିଲି। ରିଲ୍ସରେ ଆପଣମାନେ ଜାଣିଥିବେ କି ବହୁତ ପ୍ରକାର ରିଲ୍ସ ଆସୁଛି। ତ ତା ଭିତରୁ ମୁଁ ଭାବିଲି ଗୋଟେ ରିଲ୍ସ ଥିଲା, ତ ଗୋଟେ ମନରୁ ଗୋଟେ ଆସିଲା କି ମନେକର ଆମେ ବଞ୍ଚିଛେ କ'ଣ ପାଇଁ? ଆମେ ଯେହେତୁ ଖାଉଛେ, ପିଉଛେ, ଡେଲି ଲାଇଫଷ୍ଟାଇଲ୍ ଯେଉଁ ସକାଳୁ ଉଠ, ଖାଅ, ପିଅ, ପୁଣି ତ ନିତିଦିନ କାମ କର, ଯାହା କାମ ଥିବ କରିବା, ତାପରେ ପୁଣି ସନ୍ଧ୍ୟା ହେବ, ପୁଣି ଯାହା ଥିବ ପାଠ ପଢ଼ା ପଢ଼ି କରିବ, ପୁଣି ଯଦି 10ଟା ରାତିରେ ଶୋଇବ, ପୁଣି ସକାଳୁ ଉଠିବ, ପୁଣି ସେ ରିପିଟେଡ଼ କାମ। ଏସବୁ କାମ ଆମେ କ'ଣ କରିବା, କ'ଣ ପାଇଁ? କ'ଣ ନ କଲେ କ'ଣ ଅସୁବିଧା କି? ତ ଏମିତି ମନେକର ଭାବିଲ, ଭାବି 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 କି ନାହିଁ, କ'ଣ ଗୋଟେ ସଲ୍ୟୁସନ୍ ଥିବ କି ନାହିଁ। ତାପରେ ମୁଁ ଭାବିଲି, ମନେକର ଆମେ କାଲି ସକାଳୁ ନଥିବା, ମନେକର ଆମେ କାଲି ସକାଳୁ ନଥିବା। ତ ବର୍ତ୍ତମାନ 5ଟା ଯେଉଁ ସମୟ ହେଇଛି, ଯଦି ଜମା ଆସି କହିବ କାଲି ସକାଳ 6ଟା ବେଳକୁ ତ ନଥିବୁ, ଆମେ କ'ଣ କରିବା? ଦୁଇଟା ଜିନିଷ କରିପାରିବା। କ'ଣ? ଯଦି ସକାଳ 6ଟା ହେଲେ ମରିବାର ଯଦି ଆମେ ଜାଣିଛେ, ତ ଆମେ କ'ଣ କାମ କରିବା? ଟୋଟାଲି କିଛି କାମ ଫାମ କରିବାନି, କିଛି ନାହିଁ, ବିନ୍ଦାସରେ ବସିବା। କ'ଣ, କାଲି ତ ସକାଳେ ତ ମରିବି, ଆଉ କାମ କରିକି କ'ଣଟା ଅଧିକାର ହେବ? ଏମିତି ସେକେଣ୍ଡ, ନହେଲେ ପୁରା ଭଲ ରକମ ଜୋରଦାର ସବୁ କାମ କରିବା। ଏମିତି କାମ କରିବା କି ଆମକୁ ପୁରା ଆମେ ଗଲା ପରେ ବି ଦୁନିଆ ଆମକୁ ମନେ ରଖିଥିବ। ଦୁଇଟା ଭିତରୁ ଗୋଟାଏ। ତ ଆମେ ବି କେମିତି ଜାଣିବା କି ଆମେ କାମ ଯଦି ଭଲ କାମଟା କଲେ ଆମେ ଗଲା ପରେ ଦୁନିଆ ମନେ ରଖିବ କି ନାହିଁ, ତା ଗ୍ୟାରେଣ୍ଟି କିଏ ଦେବ? ଅର୍ଥାତ୍ ଗ୍ୟାରେଣ୍ଟି ଦେଲେ କିଛି ନାହିଁ। ଯାହା ତୁମେ କରୁଛ ସେଇଟା କିଛି ପରମାନେଣ୍ଟ ନୁହଁ। ନା ତୁମ ଘର, ଏଇ ଯେଉଁ ଘରଟା ହେଇଛି, ନା ସେ ପରମାନେଣ୍ଟ, ନା ମୁଁ ପରମାନେଣ୍ଟ, କିଛି ପରମାନେଣ୍ଟ ନୁହଁ। ବର୍ତ୍ତମାନ 2024 ମସିହା, 2024 ମସିହା ଯାହା ଯେତିକି ଲୋକଙ୍କୁ ଆପଣ ଦେଖୁଛନ୍ତି ନା, ଠିକ୍ 2124 ବେଳକୁ, ଠିକ୍ 100 ବର୍ଷ ପରେ ବେଳକୁ ଯେତିକି ଲୋକ ଦେଖୁଛନ୍ତି ସେମାନେ କେହି ନଥିବେ, ପୁଣି ଅଲଗା ଲୋକ ଆସିଥିବେ। ଆଉ 1924 ମସିହାରେ ମଧ୍ୟ ସେ କେସ୍ ଥିଲା। ସେମାନେ ଭାବୁଥିବେ 2024 ବେଳକୁ କିଏ ଥିବ, କ'ଣ ନଥିବ, ଆମ ଘର, ଆମ ବାଡ଼ି, ଆମର ଏତେ ସବୁ କିଛି ମୂଲ୍ୟ ନାହିଁ, ପୁରା ମିନିଂଲେସ୍। ତ ଆମେ କ'ଣ ତାହେଲେ କ'ଣ କରିବା? ମରି ତ ବାନି, ମରି ଚାହିଁଲେ ତ ମରି ହେବନି, କେବେ ମରିବ ତାହା ବି ଠିକ୍ ନାହିଁ। କେତେବେଳେ ଜମା ଯଦି ଗୋଟେ କାମ କରିପାରନ୍ତା କି ଆମକୁ କହିଦିଅନ୍ତା କି ନାଇଁ, ଆରେ ପୁଅ, ତୁ କାଲି 6ଟା ବେଳକୁ ଯିବୁ କି ନାଇଁ 5 ଦିନ ପରେ ଯିବୁ। ଏଇଠି ଆମର ଦେଖ, ଇଏ ଆମର ଆସି ବସିଗଲେଣି। ଯିବୁ ତ ଆଉ କିଛି ଟେନସନ୍ ନାହିଁ, ପୁରା ବିନ୍ଦାସରେ ରହିବ, ଖାଇବ, ପିଇବ, ବସିବ। 5 ଦିନ ପରେ ତ ଯିବା, ପିଜା ଫିଜା ଯାହା ଯେତେକ ଭଲ ଭଲ ଆଇଟମ୍ ପୁରା ଖାଇକି ପୁରା ଧୂଆଁ କରିଦେବା। ଆପଣମାନେ ଗୋଟେ ଫିଲ୍ମ ଦେଖିଥିବେ, ଗୋଟେ ଆମର ଓଡ଼ିଆ ଫିଲ୍ମ ଅଛି କ'ଣ, 22 ପାହାଚେ ଖେଳିବ ମିନୁ, ସେ ଫିଲ୍ମଟା ଦେଖିଥିବେ। ଯେତେବେଳେ କହିଲା ପୃଥିବୀ ଧ୍ୱଂସ ହେଇଯିବ, ଇଏ ହେଇଯିବ, ତ ଆଉ କିଛି ଅସୁବିଧା ନାହିଁ। ସମସ୍ତେ କ'ଣ କଲେ ନା, ଯାହା ଯାହାର ବ୍ୟାଙ୍କ ଫ୍ୟାଙ୍କରେ ଯେଉଁଠି ପଇସା ଫଇସା ଥିଲା ସବୁ ଉଠେଇଲେ, ମଦ ଫଦ ଯାହା ଖାଇବା ପିଇବା କରି ଜମି ଫମି ବିକା ବିକି କରିକି ଆଣିଥିଲେ। ଯାହା ହେଉ ପୃଥିବୀ ଧ୍ୱଂସ ହେବାର ନାହିଁ। ତ ସେମିତି ଯଦି ଆମେ ଦେଖିକି ଜାଣିନେ, ତ ଗୋଟେ କାମ କରିବା କି ଏମିତି କାମ କରିବା କି ଯେମିତି ଆମେ ଗଲା ପରେ ବି ସଂସାର ଆମକୁ ମନେ ରଖିଥିବ। ଆଉ କିଛି ବେଶୀ କହିବାର ନାହିଁ, କାରଣ ଭାବିଲି ଏଇ ଟପିକ୍ଟା ମୋ ମୁଣ୍ଡକୁ ଆଇଲା, ତ ଭାବିଲି କହିଦେବି ଆଉ କହିଦେଲି। ମୁଁ କାଳେ ମୁଁ ଭୁଲିଯିବି ବୋଲିକି। ଆଉ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଆଉ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଏଇ ଭିଡ଼ିଓଟା ବର୍ତ୍ତମାନ ହେଉଛି ସମୟ ସେଇ 5:30 ପାଖାପାଖି ହେବ। ତ ଆମେ ମା ପୁଅ ଏଇଠି ବୁଲୁଛୁ। ତ ସେଇ 6ଟା 15 ବେଳକୁ, ଏବେ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିକି ଅପଲୋଡ଼ କରିଦେବି, ସେଇ 6ଟା 6:30 ବେଳକୁ ଭିଡ଼ିଓଟା ପଳେଇ ଆସିବ। ରହୁଛି, ବାଏ।